ସାଙ୍ଗମାନେ, ହ୍ୟାସଟ୍ୟାଗ୍ରେ ମଧ୍ୟ ଆପଣ ଭିଡ଼ିଓ ଭାଇରାଲ୍ କରିପାରିବେ। ଯଦି ଆପଣ ଭଲ କଣ୍ଟେଣ୍ଟ ଉପରେ ମେସେଜ୍ ଲେଖିକି ଯଦି ହ୍ୟାସଟ୍ୟାଗ୍ ଭଲ ଦିଅନ୍ତି, ତ ସେ ଭିଡ଼ିଓଟା ବି ଆପଣଙ୍କୁ ନିଶ୍ଚିତ ଭାଇରାଲ୍ ହେବ। ତ ସେ ହ୍ୟାସଟ୍ୟାଗ୍ଟା ଆପଣ କେଉଁଠୁ ପାଇବେ, ମୁଁ ଦେଖାଉଛି, ଦେଖନ୍ତୁ। ଭିଡ଼ିଓରେ ମୁଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦୟାକରି ସମସ୍ତେ ଟିକେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ସାରା ଲୋକ ଲେଖୁଛନ୍ତି କମେଣ୍ଟ ବକ୍ସରେ, "ଭାଇ, ଏଇଟା କେମିତି ହେବ?" ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ କୌଣସି କିଛି ବୁଝିପାରିବେ ନାହିଁ। ତ ଦୟାକରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ ଆଉ କମେଣ୍ଟ ଲେଖନ୍ତୁ। ସାଙ୍ଗମାନେ, ଏଠି ଆମେ ଗୁଗୁଲ୍ କ୍ରୋମ୍କୁ ଆସିବା। ଗୁଗୁଲ୍ କ୍ରୋମ୍ ଆସିଲା ପରେ ଓକେ କରିବା। ଓକେ କଲା ପରେ ଆମେ ଏଠି ଲେଖିବା ଓଡ଼ିଶା କ୍ରିଏଭିଟି। ଏଠିକୁ ଆସିଲୁ। ଏଠି ଆସିଲା ପରେ ଆପଣଙ୍କୁ ଦେଖୁଛନ୍ତି ଏଠି ଓଡ଼ିଶା କ୍ରିଏଟିଭିଟି, ଏଟାକୁ ଆମେ ଓକେ କଲୁ। ଓକେ କଲା ପରେ ଦେଖନ୍ତୁ, ଆପଣ ମେନୁ ପାଇବେ। ମେନୁରେ ଅଛି home, YouTube, then all prompt, all Odia song generate image। ତଳେ ଅଛି ଆପଣଙ୍କୁ ହ୍ୟାସଟ୍ୟାଗ୍ ଜେନେରେଟ୍। ତ ହ୍ୟାସଟ୍ୟାଗ୍ ଜେନେରେଟ୍, ଏଟାକୁ ଓକେ କରିବା। ଏଠି ଓକେ କଲା ପରେ ଆମକୁ ଏମିତିଆ ପେଜ୍ ଓପନ୍ ହେବ। ଏଣୁ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ ସ୍ମାର୍ଟ ହ୍ୟାସଟ୍ୟାଗ୍ ଜେନେରେଟର୍। ତ ଆପଣ ଲେଖିବେ, ଧର ସପୋଜ୍ ଆମେ ଗୋଟିଏ ଗାଁ ଉପରେ କିଛି ଦେବା। ତ ଏଠି ଆମେ ଲେଖିବା ଭିଲେଜ୍, ଭିଲେଜ୍ କଲଚର୍। ଗୋଟେ ଗାଁ ଉପରେ ଆମେ ଗୋଟେ ଭିଡ଼ିଓ ଦେଉଛୁ କି ଗାଁ ଉପରେ ଗୋଟେ ଫଟୋ ଦେଉଛୁ। ଏଠି ଦେଖିବୁ, ଆପଣ ଲେଖିଲେ ଭିଲେଜ୍ କଲଚର୍। ଏଠି ଆପଣଙ୍କ ପୁଣି ଜେନେରେଟ୍ ହ୍ୟାସଟ୍ୟାଗ୍, ଏଟାକୁ ଓକେ କରିବା। ଏଠି ଓକେ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିଲା hashtag village people, hashtag village viral, hashtag village vlog, hashtag village video, village Odia, village YouTube। ଏଟାକୁ ଆପଣ କ'ଣ କରିବେ? କପି କରିଦେଲେ ଏଠି ଆପଣଙ୍କ କପି ହେଇଗଲା। ଆପଣ ଓକେ କଲା ପରେ ଆପଣ ପୁଣି ଆପଣଙ୍କର ଯେଉଁ ଯେଉଁ ଆପଣଙ୍କର ଯେଉଁ ଫେସବୁକ୍ଟା ଅଛି, ଯେଉଁ ହ୍ୟାସଟ୍ୟାଗ୍ ଲଗାଇବା ପାଇଁ ଯାଉଥିବେ, ଏଠି ଆମେ ପୋଷ୍ଟକୁ ଯିବା। ପୋଷ୍ଟର ଯେକୌଣସି ଭିଡ଼ିଓ ଗୋଟେ ସପୋଜ୍ ଦେବା। ଏ ଭିଡ଼ିଓଟା ସପୋଜ୍ ଦେଲି ମୁଁ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସେଠି କପି କରିଛି, ଏଠି ମୁଁ ପେଷ୍ଟ କଲି, ଆପଣଙ୍କୁ ପାଇଲେ। ଏମିତି ଆପଣ ଦିଅନ୍ତୁ। ଏମିତି ଆପଣ ଦେଇକି ଆପଣଙ୍କର ଏ ଦେଖନ୍ତୁ, ଭିଲେଜ୍ ଆସିଗଲା, ପିପୁଲ୍ ଆସିଗଲା, ସବୁ ଆସିଗଲା। ତ ଏମିତି ସବୁ ଆପଣ ଲଗାନ୍ତୁ।